ଯାତ୍ରାର ରଙ୍ଗୀନ ଲାଇଟ୍ରୁ ଏବେ ଜେଲ୍ର ଅନ୍ଧାର କୋଠରୀ। ମୋବାଇଲରେ ରହିଛି ନ୍ୟୁଡ୍ ଭିଡିଓ ସହ ଅଶ୍ଳୀଳ ଫଟୋ। ହନି ଟ୍ରାପ୍ରେ ବଡ଼ ବଡ଼ ବ୍ୟବସାୟୀ, ରାଜନେତା, ଛାତ୍ର ଓ ଡାକ୍ତର। ଫେସବୁକ୍ରେ ବନ୍ଧୁତା କରି ଘରକୁ ଡାକି କରୁଥିଲେ ବ୍ଲାକ୍ମେଲିଂ। ଯାତ୍ରାର ରଙ୍ଗୀନ ଆଉ ଚିକ୍ମିକ୍ ଲାଇଟ୍ରେ ଜଲୁଆ ଦେଖାଉଥିଲେ, ଆଉ ଏବେ ଜେଲ୍ର ଅନ୍ଧାର କୋଠରୀ ଭିତରେ ରହି ମଶା ବାଡ଼େଇବେ। ଫେସବୁକ୍ରେ ବନ୍ଧୁତା କରି ଘରକୁ ଡାକି ସମ୍ପର୍କ ରଖୁଥିଲେ, ଆଉ ତାପରେ କରୁଥିଲେ ବ୍ଲାକ୍ମେଲିଂ। ଇରାନୀ ହନି ଟ୍ରାପ୍ ମାମଲାରେ ଫିଟୁଛି ଗୁମର, ଧୀରେ ଧୀରେ ଲମ୍ବୁଛି ହନି ଟ୍ରାପ୍ ମାମଲାର ଚେର। ଇରାନୀ ହନି ଟ୍ରାପ୍ ଓ ବ୍ଲାକ୍ମେଲିଂରେ ଫସିଛନ୍ତି ବଡ଼ ବଡ଼ ବ୍ୟବସାୟୀ, ରାଜନେତା, ଛାତ୍ର ଓ ଡାକ୍ତର। ଆଉ ସମସ୍ତଙ୍କୁ ଫସାଇବାର ତରିକା ଥିଲା ପୁରା ସମାନ ପ୍ରକାର। ପ୍ରଥମେ ଫେସବୁକ୍ରେ ବନ୍ଧୁତା କରୁଥିଲେ, ଆଉ ନମ୍ବର ଦେବା ନେବା ପରେ, ସମ୍ପର୍କ ଘନିଷ୍ଠ ହେବା ପରେ ତମାଣ୍ଡୋର ନାରୋଗୋଦା ଘରକୁ ଡାକି ଆରମ୍ଭ କରୁଥିଲେ ବ୍ଲାକ୍ମେଲିଂ ଓ ଲୁଟ୍ପାଟ୍। ସିଜୁପୁରଠୁ କ'ଣ ଗୋଟେ ଆସିଲା, ଏଠୁ ସେଠି ଗଲା ଆସିକି ମୁଁ ଯେମିତି ପଶିଲି, ମୋତେ ଛାତ ଉପରେ ସେଠି ହେଇଥିଲେ, ଡାକିଲେ ମୁଁ ଗଲି, ଯେମିତି ଘରକୁ ଯାଇଛି ଦାନ କବାଟ ଦେଇଦେଲେ ମୋତେ, କହିଲେ ଏସି ରୁମ୍ ଯା, ଏସି ରୁମ୍ ଯେମିତି ଯାଇଛି ସାଙ୍ଗେ ସାଙ୍ଗେ ସେ ବନ୍ଦ କରିଦେଲେ କବାଟ। ଏ ନାଇଁ ଗଲି ଏସି ରୁମ୍, ସେଥିରେ ଦୁଇ ଜଣ ପୁରୁଷ ଥିଲେ, ସେଠୁ କବାଟ ଦେଇଦେଲେ ମୋତେ ଗୋଟେ ପାଇପରେ ବାଡ଼େଇଲେ, ବାଡ଼ାବାଡ଼ି କରିକି ମୋତେ ପଇସା ରିମାଇଣ୍ଡ କଲେ, ଦୁଇ ଲକ୍ଷ ଦିଏ। ମୁଁ କହିଲି ମୁଁ ଆଜ୍ଞା ଟଙ୍କାଟେ ଦେଇପାରିବି ମୋର ନାହିଁ। ଇରାନୀ ପାତ୍ର ଗ୍ୟାଙ୍ଗରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ତାଙ୍କର ସ୍ୱାମୀ ନିଶିକାନ୍ତ ପାତ୍ର ଓରଫ ବାପି। ସେଥିପାଇଁ ନିଶିକାନ୍ତକୁ ଚାରିଦିନିଆ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି ତମାଣ୍ଡୋ ଥାନା ପୋଲିସ। ଯାଜପୁରରୁ ଭୁବନେଶ୍ୱର ଲମ୍ବିଛି ଇରାନୀର ହନି ଟ୍ରାପ୍ ରାକେଟ୍। ଇରାନୀ ଓ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର 4 ବର୍ଷ ପୂର୍ବରୁ ଯାତ୍ରା ପାର୍ଟିର ଆଙ୍କର ଭାବରେ କାମ କରୁଥିଲେ। କଣ୍ଟେଣ୍ଟ ଯାହା କହୁଛି ବା ତଦନ୍ତ ଯାହା କହୁଛି, ସେ ସେମିତି ଯୋଜନାବଦ୍ଧ ଭାବେ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକ୍ରେ ପଠାଇ ତାଙ୍କ ସାଙ୍ଗରେ ବନ୍ଧୁତା କରୁଥିଲେ, ଆଉ ତାଙ୍କୁ ଡାକିକି ତାଙ୍କଠାରୁ ମାନେ ଇନ୍ଷ୍ଟଲ୍ କରୁଥିଲେ। ଆମେ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛୁ, ତାଙ୍କର ହଜବ୍ୟାଣ୍ଡକୁ ଆଣିବୁ ଆଉ ଅଧିକ କିଛି। ତେବେ ଯାତ୍ରା ପାର୍ଟି ମାଲିକ ଓ କର୍ମଚାରୀଙ୍କୁ ଫସେଇଥିଲେ ସ୍ୱାମୀ ସ୍ତ୍ରୀ, ଆଉ ପରେ ଯାତ୍ରା ପାର୍ଟିରୁ ତଡ଼ା ଖାଇଥିଲେ। ତାପରେ ଘରକୁ ଆସି ଆରମ୍ଭ କରିଦେଇଥିଲେ ହନି ଟ୍ରାପ୍, ଆଉ ସବୁର ଗୁମର ଜାଣିବାକୁ ପାଇଛି ପୋଲିସ। ଇରାନୀ ଗ୍ୟାଙ୍ଗ ଧରା ପଡ଼ିବା ପରେ 2 ଦିନରେ 5ଟି ମାମଲା ରୁଜୁ ହୋଇଛି। ପ୍ରଥମେ ୟୁନିଟ୍ 8ରେ ରହୁଥିବା କମ୍ପିଟେଟିଭ୍ ଛାତ୍ର ଅଭିଯୋଗ କରିବା ପରେ ବୋଲୋଗଡ଼ର ଜଣେ ବ୍ୟବସାୟୀ ପ୍ରଶାନ୍ତ ପଟ୍ଟନାୟକ ମଧ୍ୟ ଅଭିଯୋଗ କରିଛନ୍ତି। ଲକ୍ଷାଧିକ ଟଙ୍କା ଲୁଟିଥିବା ନେଇ ଥାନାର ଅଭିଯୋଗ ହୋଇଛି, ଆଉ ସବୁ ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରୁଛି ପୋଲିସ। ଇରାନୀ ହନି ଟ୍ରାପ୍ରେ ଶିକାର ହୋଇଥିବା ବ୍ୟକ୍ତି ଥାନାରେ ଅଭିଯୋଗ କରିବାକୁ ପୋଲିସ ଅପିଲ କରିଛି। ଯେଉଁମାନେ ଅଭିଯୋଗ କରିବେ ସେମାନଙ୍କ ପରିଚୟ ଗୋପନ ରଖାଯିବା ସହ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ପୋଲିସ ପ୍ରତିଶ୍ରୁତି ଦେଇଛି। ତେବେ ଗତ 11 ତାରିଖରେ ଇରାନୀ ପାତ୍ର ଦ୍ୱାରା ହନି ଟ୍ରାପ୍ର ଶିକାର ହୋଇଥିବା ଡାକ୍ତର ଅଭିଯୋଗ କରିବା ପରେ ଇରାନୀ ପାତ୍ର ଓ ତାଙ୍କ ସ୍ୱାମୀଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଥିଲା ଟଙ୍କା, ସୁନା, ଛୁରୀ ଓ ଚେକ୍ବୁକ୍। ତେବେ ରିମାଣ୍ଡରେ ଆସିବେ ହନି ଟ୍ରାପ୍ କିଙ୍ଗ ଓ କୁଇନ୍, ଆଉ କାହାକୁ କାହାକୁ ଫସେଇ ଟଙ୍କା ଆଣିଛନ୍ତି, ଆଉ ମୋବାଇଲରେ କ'ଣ କ'ଣ ତଥ୍ୟ ଅଛି, ତାହା ସବୁ ଗୁମର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଚୁଦ୍ରବାର୍ତ୍ତା, ଡିଜିଟାଲ ଲାଇଫ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।